ହ୍ୟାଲୋ ସାଙ୍ଗମାନେ, ଆଜି ଆମେ +3 ଦ୍ୱିତୀୟ ବର୍ଷ ଫୋର୍ଥ ସେମିଷ୍ଟାରର ଅଭିଲେଖମାଳା ବିଷୟର ଗୋଟିଏ ଦୀର୍ଘ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ତ ସେଇ ପ୍ରଶ୍ନଟି ହେଉଛି, ପ୍ରୟାଗ ସ୍ତମ୍ଭାଭିଲେଖସ୍ୟ ସାହିତ୍ୟିକ ବୈଶିଷ୍ଟ୍ୟମ ଆଲୋଚୟତ। ଉତ୍ତରଟି ହେବ, ଆଧୁନିକ ଆହ୍ଲାବାଦ ନିକଟବର୍ତ୍ତୀ କୌଶାମ୍ବୀଠାରେ ଯେଉଁ ସ୍ତମ୍ଭ ଉପରେ ଅଶୋକଙ୍କ ଅହିଂସାର ଉପଦେଶ ଖୋଦିତ ହୋଇଥିଲା, ସେଥିରେ ହିଁ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପ୍ରଶସ୍ତି ଖୋଦିତ ହୋଇଛି। ଏହି ପ୍ରଶସ୍ତିଟିର ରଚୟିତା ଥିଲେ ହରିସେନ, ଯିଏକି ସମ୍ରାଟ ସମୁଦ୍ରଗୁପ୍ତଙ୍କର ପରରାଷ୍ଟ୍ରମନ୍ତ୍ରୀ ଓ ସେନାଧ୍ୟକ୍ଷ ଥିଲେ। ପ୍ରଶସ୍ତିଟିରେ ଏହାର ବିଷୟ, ଆକାର, ଶୈଳୀ, ଅଳଙ୍କାର, ବର୍ଣ୍ଣନା କୌଶଳ ବିଷୟରେ ସମ୍ୟକ ତଥ୍ୟ ମିଳିଥାଏ। କ ବିଷୟ: ଏହି ପ୍ରଶସ୍ତିଟିରେ ସମୁଦ୍ରଗୁପ୍ତଙ୍କ ଦିଗ୍ବିଜୟ ଓ ତଦୀୟ ମହାନ ବ୍ୟକ୍ତିତ୍ୱର ଚିତ୍ର ପ୍ରତିଫଳିତ ହୋଇଛି। ଆକାର: ଏହି ପ୍ରଶସ୍ତିଟି ଏକ ବାକ୍ୟରେ ସମାପ୍ତ ହୋଇଛି। ଏଥିରେ ଆଠଗୋଟି ପଦ୍ୟ ଓ ତା'ପରେ ଏକ ବଡ଼ ବାକ୍ୟ ଏବଂ ଶେଷରେ ଅନ୍ୟ ଏକ ଶ୍ଳୋକ ଥିବାର ପରିଲକ୍ଷିତ ହୋଇଥାଏ। ଏହି ପ୍ରଶସ୍ତିଟି ଚମ୍ପୂ କାବ୍ୟରେ ବା ଚମ୍ପୂ କାବ୍ୟର ଶୈଳୀରେ ଲିଖିତ। ଶୈଳୀ: ଏହି ଅଭିଲେଖରେ ଥିବା ପଦ୍ୟର ଭାଷା ସମାସ ରହିତ ଓ ସରଳ ଅଟେ। ଏଥିରେ ବୈଦର୍ଭୀ ରୀତିର ପ୍ରୟୋଗ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁନଶ୍ଚ ଏହି ପ୍ରଶସ୍ତିଟିରେ ପଦ୍ୟ ଭାଗରେ ଏକ ସମୟରେ 120ଟି ଅକ୍ଷର ଥିବାର ଦେଖାଯାଇଛି। ଯଦ୍ୟପି ଏହାର ସମାସଟି ଦୀର୍ଘ, ତଥାପି ବୋଧଗମ୍ୟ ଅଟେ। ଏଣୁ ଏହା ଗୌଡ଼ୀ ରୀତିର ଏକ ସୁନ୍ଦର ଉଦାହରଣ। ଏଣୁ କୁହାଯାଇପାରେ ଯେ ପ୍ରୟାଗସ୍ଥିତ ସ୍ତମ୍ଭାଭିଲେଖଟିରେ ଉଭୟ ବୈଦର୍ଭୀ ଓ ଗୌଡ଼ୀ ରୀତିର ପ୍ରୟୋଗ ସୁନ୍ଦର ଭାବରେ କରାଯାଇଛି। ଅଳଙ୍କାର: ଏହି ସ୍ତମ୍ଭାଭିଲେଖଟିରେ ଉଭୟ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାରର ପ୍ରୟୋଗ ହୋଇଥିବାର ଦେଖାଯାଏ। ଶବ୍ଦାଳଙ୍କାର: ଶବ୍ଦାଳଙ୍କାର ମଧ୍ୟରେ ଅନୁପ୍ରାସ, ଶ୍ଳେଷର ପ୍ରୟୋଗ ହୋଇଛି। ଅଭିଲେଖଟିରେ ଦେଖାଯାଏ ଶ୍ଳେଷର ଉଦାହରଣ, ସାଧ୍ୱାସାଧ୍ୟ ଜୟ ପ୍ରଳୟ ହେତୁ ପୁରୁଷସ୍ୟାଚିନ୍ତ୍ୟସ୍ୟ। ଅର୍ଥାଳଙ୍କାର: ଏହି ପ୍ରଶସ୍ତିଟିରେ ଅର୍ଥାଳଙ୍କାର ମଧ୍ୟରେ ରୂପକ, ଉପମା ଅଳଙ୍କାର ବହୁଳ ପ୍ରୟୋଗ କରାଯାଇଛି ବା ହୋଇଥିବାର ଦୃଷ୍ଟିଗୋଚର ହୋଇଥାଏ। ରୂପକ ଅଳଙ୍କାର, ଯସ୍ୟ ପ୍ରଜ୍ଞାନୁସଙ୍ଗଚିତ ସୁଖ ମନସ କୀର୍ତ୍ତିରାଜ୍ୟଂ। 2, ଧର୍ମ ପ୍ରାଚୀରବନ୍ଧଃ ଶଶିବରରୁଚୟଃ। ତାପରେ ଉପମା ଅଳଙ୍କାର, ଧନଦ ବରୁଣେନ୍ଦ୍ରାନ୍ତକଃ ସମସ୍ୟ। ଏଠାରେ ସମୁଦ୍ର ଗୁପ୍ତଙ୍କୁ କୁବେର, ବରୁଣ ଓ ଇନ୍ଦ୍ର ଓ ଯମଙ୍କ ସହିତ ତୁଳନା କରାଯାଇଛି। ତାପରେ ପ୍ରଜାନୁଭୁଜ ବିକ୍ରମ ନିରୋଧପଶମକ୍ଷଶ୍ରୀପ ମିବ ପାଣ୍ଡୁଗାଙ୍ଗମ୍ପୟଃ। ଏଠାରେ ସମୁଦ୍ରଗୁପ୍ତଙ୍କ ଯଶକୁ ଗଙ୍ଗାର ନିର୍ମଳ ଜଳ ସହିତ ତୁଳନା କରାଯାଇଛି। ତାପରେ ଛନ୍ଦ ପ୍ରୟୋଗ: ପ୍ରୟାଗ ପ୍ରଶସ୍ତିର ରଚୟିତା କବି ହରିସେନ ଏଥିରେ ବିବିଧ ଛନ୍ଦର ବି ପ୍ରୟୋଗ କରିଛନ୍ତି, ଯଥା ସ୍ରଗ୍ଧରା ଶ୍ଳୋକ 3, 5, 8, ଶାର୍ଦ୍ଦୂଳ ବିକ୍ରୀଡ଼ିତମ୍ ଶ୍ଳୋକ 4, 7, ମନ୍ଦାକ୍ରାନ୍ତା ଶ୍ଳୋକ 6, ପୃଥ୍ୱୀ ଛନ୍ଦ ଶ୍ଳୋକ 9। ବର୍ଣ୍ଣନ କୌଶଳ: ପ୍ରୟାଗ ପ୍ରଶସ୍ତିର ସୁନ୍ଦର ବର୍ଣ୍ଣନ କୌଶଳ ଦୃଷ୍ଟିଗୋଚର ହୋଇଥାଏ। ଏହି ପ୍ରଶସ୍ତିଟିରେ ସମୁଦ୍ରଗୁପ୍ତଙ୍କ କୀର୍ତ୍ତିକୁ ଏକ ରମଣୀ ସହ ତୁଳନା କରି ବର୍ଣ୍ଣନା କରାଯାଇଛି। ପୁନଶ୍ଚ ଏହି ପ୍ରଶସ୍ତିଟିକୁ ସଗଙ୍ଗା ସହ ତୁଳନା କରାଯାଇଛି। ଏହି ସ୍ତମ୍ଭଟି ଦ୍ୟୁଲୋକ, ଅନ୍ତରୀକ୍ଷଲୋକ ଓ ଭୂଲୋକକୁ ପ୍ଳାବିତ କରିଛି। ଏହି ପ୍ରଶସ୍ତିଟିରେ ଯେପରି ରାଜାଙ୍କର ବର୍ଣ୍ଣନା କରାଯାଇଛି, ତାହା ସେହି ରାଜା ବର୍ଣ୍ଣନ ଶୈଳୀ ମଧ୍ୟ ବାସବଦତ୍ତା, କାଦମ୍ବରୀ, ଦଶକୁମାର ଚରିତ ପରି କାବ୍ୟମାନଙ୍କରେ ରାଜ୍ୟ ବର୍ଣ୍ଣନା ପ୍ରଭାବିତ ହୋଇଥିବା ପରି ମନେ ହୋଇଥାଏ। ଏ ଥିଲା ଆମର ଦୀର୍ଘ ପ୍ରଶ୍ନଟିର ଉତ୍ତର। ତ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।